ଆପଣ ନିଶ୍ଚୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 56 ଭୋଗ ନାମ ଜାଣିଥିବେ। ଏଥିରେ 56ଟି ବିଭିନ୍ନ ପ୍ରକାର ଖାଦ୍ୟ ଏକତ୍ର ହୋଇଥିବାରୁ ଏହାର ନାମ 56 ଭୋଗ ରଖାଯାଇଛି। ଆସନ୍ତୁ ଆମେ ଏହି 56ଟି ଖାଦ୍ୟର ନାମ ଜାଣିବା। ତାହା ପୂର୍ବରୁ ଆପଣ ଯଦି ମହାପ୍ରଭୁ ଶ୍ରୀଜଗନ୍ନାଥ ଭକ୍ତ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି 56ଗୋଟି ଖାଦ୍ୟର ନାମ ହେଉଛି: ନମ୍ବର 1ରେ ଆସେ ଅଟକାଳି, ନମ୍ବର 2ରେ ଆସେ ଅମାଲୁ, ନମ୍ବର 3ରେ ଆସେ ଅଦା ପାଚେଡ଼ି, ନମ୍ବର 4ରେ ଆସେ ଆରିସା, ନମ୍ବର 5ରେ ଆସେ ଏଣ୍ଡୁରି, ନମ୍ବର 6ରେ ଆସେ କଦମ୍ବ, ନମ୍ବର 7ରେ ଆସେ କାକରା, ନମ୍ବର 8ରେ ଆସେ କାନ୍ତି, ନମ୍ବର 9ରେ ଆସେ କୋରା, ନମ୍ବର 10ରେ ଆସେ ଖଇର ଚୂଳ, ନମ୍ବର 11ରେ ଆସେ ଖଜା, ନମ୍ବର 12ରେ ଆସେ କ୍ଷୀରି, ନମ୍ବର 13ରେ ଆସେ ଖୁଆ ମଣ୍ଡା, ନମ୍ବର 14ରେ ଆସେ ଖୁରିସା, ନମ୍ବର 15ରେ ଆସେ ଖୁରୁମା, ନମ୍ବର 16ରେ ଆସେ ଖେଚୁଡ଼ି, ନମ୍ବର 17ରେ ଆସେ ଗଇଁଠା, ନମ୍ବର 18ରେ ଆସେ ଗଜା, ନମ୍ବର 19ରେ ଆସେ ଗୋଟାଳି, ନମ୍ବର 20ରେ ଆସେ ଚଟକା, ନମ୍ବର 21ରେ ଆସେ ଚକୁଳି, ନମ୍ବର 22ରେ ଆସେ ଚିତଉ, ନମ୍ବର 23ରେ ଆସେ ଛୁଞ୍ଚି ପତ୍ର, ନମ୍ବର 24ରେ ଆସେ ଛେନା ତାଡ଼ିଆ, ନମ୍ବର 25ରେ ଆସେ ଛେନା ମାଣ୍ଡୁଆ, ନମ୍ବର 26ରେ ଆସେ ଜଗନ୍ନାଥ ବଲ୍ଲଭ, ନମ୍ବର 27ରେ ଆସେ ଜେନାମଣି, ନମ୍ବର 28ରେ ଆସେ ଝିଲି, ନମ୍ବର 29ରେ ଆସେ ଡାଳୁଆ, ନମ୍ବର 30ରେ ଆସେ ଡାଳିମ୍ବ, ନମ୍ବର 31ରେ ଆସେ ତ୍ରିପୁରୀ, ନମ୍ବର 32ରେ ଆସେ ଧଉଳା, ନମ୍ବର 33ରେ ଆସେ ନାଡ଼ି, ନମ୍ବର 34ରେ ଆସେ ପଖାଳ, ନମ୍ବର 35ରେ ଆସେ ପଣା, ନମ୍ବର 36ରେ ଆସେ ପଣାଶୁଆ, ନମ୍ବର 37ରେ ଆସେ ପାଳୁଅ କ୍ଷୀରି, ନମ୍ବର 38ରେ ଆସେ ପିଠା। ସେହି ପିଠା ଗୁଡ଼ିକ ନାମ ହେଉଛି କାନ୍ତି, ପୋଡ଼, ମହାବୀର, ସାତପୁରୀ ଓ ସୁଆର। ନମ୍ବର 39ରେ ଆସେ ପୁରୀ, ନମ୍ବର 40ରେ ଆସେ ଫେଣି, ନମ୍ବର 41ରେ ଆସେ ସର ପାପୁଡ଼ି, ନମ୍ବର 42ରେ ଆସେ ସରପୁଳି, ନମ୍ବର 43ରେ ଆସେ ସରସ୍ୱତୀଆ, ନମ୍ବର 44ରେ ଆସେ ବଡ଼ା, ନମ୍ବର 45ରେ ଆସେ ବଳି ବାମନ, ନମ୍ବର 46ରେ ଆସେ ଭଜା, ନମ୍ବର 47ରେ ଆସେ ମହାଦେଇ, ନମ୍ବର 48ରେ ଆସେ ମନୋହରା, ନମ୍ବର 49ରେ ଆସେ ମୋହନ ଭୋଗ, ନମ୍ବର 50ରେ ଆସେ ରସାବଳି, ନମ୍ବର 51ରେ ଆସେ ରାଧା ବଲ୍ଲଭ, ନମ୍ବର 52ରେ ଆସେ ଲଡ଼ୁ, ନମ୍ବର 53ରେ ଆସେ ଲହୁଣିଆ, ନମ୍ବର 54ରେ ଆସେ ଲକ୍ଷ୍ମୀ ବଲ୍ଲଭ, ନମ୍ବର 55ରେ ଆସେ ହଂସ କେଳି ଏବଂ ନମ୍ବର 56ରେ ଆସେ ହଂସ ବଲ୍ଲଭ। ଏହି ହେଉଛି ସେହି 56 ଭୋଗର ନାମ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।